ये ହେଉଛି ମଞ୍ଜା ଚିଲି। ଆସନ୍ତୁ ଦେଖିବା ଏହା କିପରି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ପାଇଁ ମଞ୍ଜା ଛଣା ସରିଗଲା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ମଞ୍ଜା ଚିଲି। କଡ଼େଇ ବସାଇଦେବା ଚୁଲିରେ, ତେଲ ପକାଇଦେବା। ତେଲ ପଡ଼ିଗଲା, ତେଲ ଗରମ ହେଇଗଲେ ଟିକେ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା, ତାପରେ କାଟିଥିବା ରସୁଣ ତେଲରେ ପକାଇଦେବା, ଅଦା ପକାଇଦେବା, କଟା ଯାଇଥିବା ପିଆଜକୁ ମଧ୍ୟ ପକାଇ ତେଲରେ ଭାଜିବା। ପିଆଜ ଟମାଟୋ ଜରିବା, ତାପରେ ଲଙ୍କା ପାଉଡ଼ର ଟିକେ ପକାଇଦେବା। ପାଉଡ଼ର କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେବା କଲର୍ ହେବା ପାଇଁ। ଗରମ ମସଲା ଗୁଣ୍ଡ ମଧ୍ୟ ଟିକେ ପକାଇଦେବା। ତାକୁ ଫେଣ୍ଟିଦେବା। ହେଇଗଲା, ଭାଜିରେ ଛାଣି ରଖିଥିବା ମଞ୍ଜାକୁ ତାକୁ ଭାଜିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଟମାଟୋ ସସ୍ ଦେଇଦେବା। ସସ୍ ଦେଇଦେବା ଟିକେ। ଘଣ୍ଟା ତ ହେଉଛି। ତାପରେ ଗରମ ମସଲା ଟିକେ ଦେଇଦେବା। ଦେଇ ତାକୁ ଓହ୍ଲାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିଲି ମଞ୍ଜା। ଗୋଟେ ପାତ୍ରକୁ କାଢ଼ିଦେବା। ଏଇପରି ଭାବେ ତାକୁ କାଢ଼ିଦେବା। କାଢ଼ିଦେବେ। ଆମର
ଗାଁରେ ତିଆରି ଚିଲି ମଞ୍ଜା। ତାକୁ ଗରମ ଭାତ ଏବଂ ରୁଟି ସହିତ ଆରାମସେ ଖାଇପାରିବେ। ନିଜେ ମଧ୍ୟ ଏହିପରି ଭାବେ ଚିଲି ମଞ୍ଜା ବନେଇ ଖାଇପାରିବେ। ବର୍ତ୍ତମାନ ଚିଲି ମଞ୍ଜା ଖାଆନ୍ତୁ ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରିଦିଅନ୍ତୁ।